ଆଜାଦୀର ଅମୃତ ମହୋତ୍ସବ କ'ଣ, ଅଧିକାର ପାଇବାର ଖୁସି କେମିତି, ଯଦି ପଚରାଯାଏ ତେବେ ଏହିଠାରେ ରୁଣ୍ଡ ହୋଇଥିବା ପିଲା, ଯୁବକ, ମହିଳା, ବୟସ୍କ ଓ ବୃଦ୍ଧଙ୍କଠାରୁ କେହି ଭଲ ଭାବେ ଏହାକୁ ବ୍ୟାଖ୍ୟା କରିପାରିବେ ନାହିଁ। ସମ୍ବିଧାନ ଦେଇଥିବା ଅଧିକାର ପାଇବା ପାଇଁ ଅନେକ ସମୟ ଲାଗିଯାଇଛି ସତ, କିନ୍ତୁ ଯେବେ ଆଜିର ଦିନରେ ଏହି ଖୁସି ମିଳିଛି ତାହାକୁ ଉପଭୋଗ ନ କରି ଏମାନେ ରହିଥାନ୍ତେ କେମିତି। ଗିଧମାଲ ସ୍କୁଲ ନୂଆ ସମ୍ଭାବନାକୁ ସାଥିରେ ଧରି ଆଗକୁ ପାଦ ବଢ଼ାଇଛି। ଏସବୁ ସମ୍ଭବ ହୋଇଛି ମାତ୍ର କେଇଜଣ ଲୋକଙ୍କ ପ୍ରୟାସ ପାଇଁ। ଆଉ ସବୁଠାରୁ ଯଦି ଅଧିକ ଶ୍ରେୟ କାହାକୁ ଦିଆଯାଏ ତେବେ ସେ ହେଉଛନ୍ତି ଏହି ସ୍କୁଲର ସହକାରୀ ଶିକ୍ଷକ ପ୍ରହଲ୍ଲାଦ ସାହୁ। ଛଅ ମାସ ତଳର ଏହି ଭିଡ଼ିଓ ଦେଖନ୍ତୁ କିଭଳି ଭାବେ ଏହି ପ୍ରାଥମିକ ସ୍କୁଲ ନିଜ ଅସ୍ତିତ୍ୱ ହରାଇବାକୁ ବସିଥିଲା। ଏକ ପରିତ୍ୟକ୍ତ ପରିବେଶ ଭିତରେ ଥିବା ଏହି ସ୍କୁଲର କଳେବରକୁ ମାତ୍ର ଛଅ ମାସରେ ବଦଳାଇ ଦେଇଛନ୍ତି ଜଣେ ଶିକ୍ଷକ। ଏବେ ଏହା ଚମକୁଛି। ସାଧାରଣତନ୍ତ୍ର ଦିବସରେ ଏହି ସ୍କୁଲରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ବଡ଼ ଧୁମ୍ଧାମ୍ରେ ପାଳିତ ହୋଇଥିଲା। ଗାଁ ସାରା ଲୋକ ରୁଣ୍ଡ ହୋଇଥିଲେ। ପିଲାମାନେ ନାଚିଗାଇ ମଜା କରୁଥିଲେ। ଏହାକୁ ହିଁ ତ କୁହାଯାଏ ପରିବର୍ତ୍ତନ। ହଁ, ଅବଶ୍ୟ ଏଥିପାଇଁ ଟିକିଏ ଆନ୍ତରିକତା ଆଉ ପ୍ରୟାସ ଦରକାର। ବ୍ୟୁରୋ ରିପୋର୍ଟ, ନୀଳାଚଳ ନ୍ୟୁଜ୍।